ଗଜପତି ଜିଲ୍ଲା ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଆଜି ଆଉ ଜଣେ ବିଜେପିର ମହିଳା ନେତ୍ରୀ ତଥା ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି। ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ ଆଜି ମୋହନାଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା ଶତାଧିକ କର୍ମୀଙ୍କ ସହ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି। ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଜପତି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ରାଜ୍ୟସ୍ତରୀୟ ବିଜେଡ଼ି ନେତା ତୁମ୍ବନାଥ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଅନିତାରାଣୀ ବେହେରା ଯୋଗ ଦେଇଥିବା କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଥିଲା, କାହିଁକିନା ଗଜପତି ଜିଲ୍ଲାରେ ମାତ୍ର 3 ବର୍ଷ ହୋଇଥିଲେ। ଆଉ ତାପରେ ଜିଲ୍ଲା ପରିଷଦ ହେଲା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇପାରିଥିଲି। କିନ୍ତୁ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁଁ ହୋଇପାରିଲି, ତ ସେଥିପାଇଁ ସେମାନେ କେତେ ଖୁସି। ମୁଁ 5 ବର୍ଷ ତାଙ୍କ ପାଖରେ ରହିଲି, କିନ୍ତୁ ମୁଁ କିଛି ନିଜମାନେ ଫିଲ୍ କରିପାରିଲିନି, କାହିଁକିନା ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲି ତା'ର ମାନେ କ'ଣ ସେ ଜାଣିପାରିଲେ। ଆଉ ମୋତେ ବହୁତ 5 ବର୍ଷରେ ଦୁଃଖ, ମାନେ ମୁଁ ବହୁତ କଷ୍ଟରେ ଆଗକୁ ଆସିଲି, କାହିଁକିନା ଯେହେତୁ ମୁଁ ପୂର୍ବରୁ କୌଣସି ପ୍ରକାର ରାଜନୈତିକରେ ନଥିଲି, ତ ଘର ମାତ୍ର ଶୈଶବ ହୋଇକି ରହିଥିଲି। ତ ତା'ପରେ ମୋତେ ଆଣିବା ପରେ ସେମାନେ ବହୁତ କୋପରେଟ୍ କରିବା ଥିଲା, ଆଉ ମୋତେ ଯେତିକି ବି ମୁଁ ସମସ୍ୟାର ସାମ୍ନା କଲି ସେସବୁକୁ ନେଇକି ମୁଁ ତାଙ୍କ ପାଖରେ ସବୁବେଳେ ରହିଲି, ସବୁବେଳେ ସେ ବିଷୟରେ ଡିସ୍କସନ୍ କଲି, କିନ୍ତୁ କୌଣସି ପ୍ରକାର ସେ ମୋତେ କୋପରେଟ୍ କଲେ। ବର୍ତ୍ତମାନ ଦେଖନ୍ତୁ ମୋର 5 ବର୍ଷ ପୁରା କମ୍ପ୍ଲିଟ୍ ହୋଇଗଲା, ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋର ବିଦାୟ ହେଲା। ତ ବର୍ତ୍ତମାନ ମୋ କାମ, ମାନେ ଗୋଟେ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟିରେ ସାରା ଜୀବନ ସାରା ମୁଁ ରହିବି ଆଉ କାମ କରିବି ବୋଲି ମୋର ଉଦ୍ଦେଶ୍ୟ ଥିଲା, କିନ୍ତୁ ଦୁଃଖର ବିଷୟ ସେମାନେ ମୋତେ ପୁରା ଆଭଏଡ୍ କଲେ, ଯେଉଁଥିରେ କି କୌଣସି ପ୍ରକାର କାର୍ଯ୍ୟକ୍ରମରେ ମୋତେ ଇନଭାଇଟ୍ କଲେନି, ଆଉ ଫୋନ୍ ଫାନ୍ ବି କଣ୍ଟାକ୍ଟରେ ରହିଲେନି। ମୁଁ ନିଜେ ମୋର ଆଡ଼ଭାନ୍ସ, ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ରହୁଥିଲି, ଆଡ଼ଭାନ୍ସ ମୁଁ ତାଙ୍କ ପାଖକୁ ଯାଉଥିଲି, ଆଉ ସମସ୍ତେ ମୋର ଯାହା ହେଲେ ବି ଏଇଟା ଆମ ଘର ବୋଲି ଭାବିକି ରହିଥିଲି, କିନ୍ତୁ ଦୁଃଖର ବିଷୟ ମୋତେ ସେମାନେ ବହୁତ ଆପଡ଼ କଲେ, ଯାହାଫଳରେ କି ମୁଁ ଆଜି ବାଧ୍ୟ ହୋଇକି ବିଜୁ ଜନତା ଦଳରେ ସାମିଲ ହେଲି। ଆଚ୍ଛା, ଆପଣ ଜନତା ଦଳର କ'ଣ ଦେଖିକି ଆପଣ? ନିହାତି ଭାବରେ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବିକାଶର ଧାରା ରହିଛି, ଯେଉଁଭଳି ଆଗେଇଛି, ନିହାତି ଭାବରେ ସେ ତା ପ୍ରତି ମୋର ଆକର୍ଷଣୀୟ ଥିଲା, ଯେଉଁଟାକି ମୁଁ ଯେତେବେଳେ ରାଜନୀତିରେ ଓହ୍ଲାଇଲି ନିହାତି ଭାବରେ ତା ପୂର୍ବରୁ ବି ମୁଁ ଜାଣିପାରୁଥିଲି ଯେ ବହୁତ ତଳ ଦିନରେ ବହୁତ ଅସୁବିଧାରେ ଲୋକ ରହୁଥିଲେ। ତେବେ ଗତକାଲି ମଧ୍ୟ ଗଜପତି ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଜି ଭେଙ୍କଟ ରମଣ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ବିଜେପିରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନେତା ଓ କର୍ମୀମାନେ ଦଳ ଛାଡ଼ି ଚାଲିଯାଉଛନ୍ତି। ଗତ ବିଧାନସଭା ନିର୍ବାଚନରେ ପୂର୍ବତନ ବିଧାୟକ କେ ନାରାୟଣ ରାଓ ବିଜେଡ଼ିରୁ ଟିକେଟ୍ ନ ପାଇ ବିଜେପିରେ ସାମିଲ ହୋଇ ବିଜେପି ଦଳରୁ ଲଢ଼ି ବିଧାୟକ ଭାବେ ଜୟଲାଭ କରିଥିଲେ। ତା'ପରଠାରୁ ଶ୍ରୀ ରାଓ ବିଜେପିର ସଭାପତି ଭାବେ ରହିଛନ୍ତି। ବିଜେପି ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗଜପତି ଜିଲ୍ଲାରେ ବିଜେପିର ସଂଗଠନ ଦିନକୁ ଦିନ ଦୁର୍ବଳ ହେବାକୁ ଯାଉଛି। ପୁରୁଣା ବିଜେପି କର୍ମୀ ଏବଂ ନେତାମାନଙ୍କୁ କୋଣ ଠେସା କରିଦିଆଯାଉଛି ବୋଲି ଜଣେ ବିଜେପିର ବରିଷ୍ଠ ନେତା ତାଙ୍କ ନାମକୁ ଗୁପ୍ତ ରଖି ପ୍ରକାଶ କରିଛନ୍ତି। ବିଜେଡ଼ିର ସ୍ଥିତି କଥା କହୁଛନ୍ତି ନା କାହା କଥା? ବିଜେଡ଼ିର ସ୍ଥିତି ବହୁତ ଆଗରେ ଅଛି, ଏବଂ ଏତିକି ଦିନ ଭିତରେ ଯେଉଁ ଗତ ନିର୍ବାଚନ ପରେ 2019 ନିର୍ବାଚନ ପରେ ଏଇ 22 ଭିତରେ ବିଜେଡ଼ିର ସ୍ଥିତି ବହୁତ ଆଗରେ ଅଛି। ଗଜପତି ଜିଲ୍ଲାରେ ନମ୍ବର 1 ହେଇକରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଏବଂ ତାଙ୍କର ଯେଉଁ ଫୋକସ୍ ଏବଂ ତାଙ୍କର ଯେଉଁ ଗୋଟେ ସ୍ପେଶାଲ ଇମୋସନାଲ୍ ଆଟାଚମେଣ୍ଟ ଟୁ ଗଜପତି ଡିଷ୍ଟ୍ରିକ୍ଟ ଆପଣମାନେ ସମସ୍ତେ ଜାଣନ୍ତି। ତାଙ୍କର ବାପା ବିଜୁବାବୁଙ୍କର ବାପା ଗଜପତି ଜିଲ୍ଲା କୃଷ୍ଣଚନ୍ଦ୍ର ମହାରାଜ ଗଜପତିଙ୍କର ଯେଉଁ ଦିୱାନ, ସେଥିପାଇଁ ସବୁବେଳେ ନବୀନ ବାବୁଙ୍କୁ ଗୋଟେ ଫୋକସ୍ ରହିଛି ଗଜପତି ଜିଲ୍ଲା ପାଇଁ। ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାକୁ ସବୁଠୁ ଶେଷରେ ତାଙ୍କର ନିଜର ଯେଉଁଠି ସେ ପ୍ରତିନିଧିତ୍ୱ କରୁଛନ୍ତି ନବୀନ ବାବୁ, ସେଠିକି ସବୁଠୁ ଶେଷରେ ତାରାତାରିଣୀ ମନ୍ଦିର ପରିସରରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବଂ ଅନ୍ୟାନ୍ୟ ଆଗରେ ସାର୍ ମିଶ୍ରଣ ପର୍ବ ଆଜିର ଯେଉଁ କେତେ ଦୂର ସହାୟକ ହେଇପାରିବ? ମୋତେ ବଡ଼ ହସ ଲାଗୁଛି, କାରଣ ଗତକାଲି ତ ବୋଧେ ତାଙ୍କର ଆମର ପୂର୍ଣ୍ଣେନ୍ଦ୍ରେଶ୍ୱରୀ ମ୍ୟାଡ଼ାମ୍ ବୋଧେ ଏପଟେ ଆସିଥିଲେ, ଗତକାଲି ଏପଟେ ଆସିଥିଲେ ଯାଇଥିଲେ, ଏବଂ ତାଙ୍କର ବହୁ ବଡ଼ ବଡ଼ ନେତାମାନେ ଆସିଥିଲେ ଏପଟେ ଗଲେ। ଆଜି ଆମର ଅନିତା ଭଉଣୀ ଜଏନ୍ କରୁଛନ୍ତି, ଏଇଠୁ ସ୍ପଷ୍ଟ ହେଇଯାଉଛି
ଯେ ବିଜେପିର ସ୍ଥିତି କ'ଣ ଏଇଟା ଏବଂ ଲୋକ କ'ଣ ଚାହୁଁଛନ୍ତି ଏଇଟା କ୍ଲିଅର୍ ହେଇଯାଉଛି। କହିପାରିବେ କି ମିଶ୍ରଣ ପର୍ବ ଗତକାଲି ହେଇଥିଲା ଗୋଟେ ପାର୍ଲାମେଣ୍ଟରେ, ଆଜି ଆମର ଏଇଠି ହେଉଛି। ଆଗକୁ ତ ସମସ୍ତେ ଚାହୁଁଛନ୍ତି ଆମେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ସାମିଲ ହେବୁ, ଏବଂ ଏଇଭଳି ନେତା ଏଇଭଳି ମୁଖ୍ୟମନ୍ତ୍ରୀ ଆମ ପାଖରେ ସବୁବେଳେ ଥାଆନ୍ତୁ ଏବଂ ସେହି ପ୍ରକାର ଆମକୁ ସବୁବେଳେ ସୁବିଧା ସୁଯୋଗ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।